ଚିଲି ଆଜି ସକାଳୁ ଉଠି କ'ଣ କରୁଛନ୍ତି ଚାଲନ୍ତୁ ଦେଖିବା। ପାଣି ନେଇ କୁଆଡ଼େ ଯାଉଛନ୍ତି। ସକାଳୁ ଉଠି ପାଣି ରଖିବା, ବାସନ ଧୋଇବା, ପରେ ପାଣି ନେଇକି ଯାଉଛନ୍ତି କୁଆଡ଼େ ଚାଲନ୍ତୁ ଦେଖିବା ଟିକେ। ସେ ବର୍ତ୍ତମାନ ପାଣି ନେଇ ବାଡ଼ିକି ଯାଉଛନ୍ତି। ଶାଗ ବାଡ଼ିରେ ପାଣି ଦେବା ପାଇଁ ପାଣି ନେଇ ଯାଉଛନ୍ତି। ଚାଲନ୍ତୁ ଯିବା ଶାଗ ବାଡ଼ିରେ କେମିତି ପାଣି ଦେଉଛନ୍ତି ଦେଖିଦେବା। ଆମେ ଆସି ପହଞ୍ଚିଗଲେ ଶାଗ ବାଡ଼ିରେ। ବର୍ତ୍ତମାନ ଶାଗ ତ କିଛି ହେଇନି, ସେଥିପାଇଁ ଖରାଦିନେ ଖାଲି ପାଣି ଦିଆ ଚାଲିଛି। ଠିକ୍ ଅଛି, ଆପଣମାନଙ୍କୁ ଟିକେ ସେୟାର କରିଦେବା। ଶାଗ କିଛି ହେଇନି, କିନ୍ତୁ ବାଡ଼ିରେ ପାଣି ଦିଆହେଉଛି। ଯାହା କିଛି ହେଉଛି ଅଳ୍ପ ଅଳ୍ପ ଚଳି ଯାଉଛି। 4-5 ଦିନରେ ଥରେ ଶାଗ ହେଉଛି। ବାଡ଼ିରେ କମ୍ ଶାଗ ଲାଗିଛି, ସେଥିପାଇଁ ସକାଳୁ ସକାଳୁ ଆସି ପାଣି ଦିଆହେଉଛି। ଦେଖନ୍ତୁ ଗାଇସ୍, ଚିଲି କେମିତି ଶାଗ ବାଡ଼ି ଲଗେଇଛି, ବର୍ତ୍ତମାନ ପାଣି ଦେଲା। ସକାଳୁ ସକାଳୁ ଉଠି ଦାନ୍ତ ନ ଘଷି ବର୍ତ୍ତମାନ ବାସନ ଧୋଇ ଆସି ବର୍ତ୍ତମାନ ଶାଗ ବାଡ଼ିରେ ପାଣି ଦିଆ ଚାଲିଛି। ଚାଲିଲା ପୁଣି ଗୋଟେ ପାଣି ଆଣିକି ଦେବ। ଠିକ୍ ଅଛି, ଏଇ ତ ନୀତିଦିନିଆ କାମ ଚିଲିର। ପୁଣି କୁଆଡ଼େ ନେଇ ଯାଉଛ?